ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ଭଟଲି ନିର୍ବାଚନ ମଣ୍ଡଳୀର ସହେଲା ବ୍ଲକ ଅଫିସ ସାମ୍ନାରେ, ଏବଂ ବର୍ତ୍ତମାନ ବିଜେପି ପକ୍ଷରୁ ବ୍ଲକ ଅଫିସ ଘେରାଉ କରାଯାଉଛି। ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏବଂ ବିଜେପି କର୍ମୀ ଆଜି ରାଜ୍ୟ ସରକାରଙ୍କ ଉପରେ ବର୍ଷୁଛନ୍ତି। ରାଜ୍ୟ ସରକାରଙ୍କର ଅପାରଗତା ଏବଂ ରାଜ୍ୟ ସରକାର ଯେଉଁ ଦୁର୍ନୀତିରେ ଉବୁଟୁବୁ ହେଉଛନ୍ତି ତା ବିରୁଦ୍ଧରେ, ଏବଂ ଚାଷୀମାନଙ୍କ ହକ୍ ଅଧିକାରର ଲଢ଼େଇ ପାଇଁ ଆଜି ଏ ବିଶାଳ ଜନସମୁଦ୍ର ସହେଲା ବ୍ଲକ ଅଫିସ ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି। ଆମ ସହିତ ଏଠି ଅଛନ୍ତି ବିଜେପିର ଯୁବ ସମ୍ପାଦକ, ରାଜ୍ୟ ସମ୍ପାଦକ ଆଶିଷ ଆଚାର୍ଯ୍ୟ, ଏବଂ ଅନେକ ବିଜେପି ନେତା ଅଛନ୍ତି, ତା ସହିତ ଲୋକ ଅଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଏ ଚିତ୍ର ଦେଖନ୍ତୁ, ଏ ହେଉଛି ବ୍ଲକ ଅଫିସ ସମ୍ମୁଖର ଚିତ୍ର। ହଜାର ହଜାର ପୁରୁଷ ଏବଂ ମହିଳା ବିଜେପି କର୍ମୀ ତଥା ଜନସାଧାରଣ ଆଜି ଏ ରାଜ୍ୟ ସରକାରର ବିଜେଡ଼ି ସରକାରଙ୍କ ଯେଉଁ ଦୁର୍ନୀତିର ଉବୁଟୁବୁ ହେଉଛି ଆମର ବିରୋଧରେ ଆସି ଗର୍ଜୁଛନ୍ତି। ନବୀନ ପଟ୍ଟନାୟକ ମୁର୍ଦ୍ଦାବାକ, ରାଜ୍ୟ ସରକାର ହାଏ ହାଏ ଏଭଳି ନାରା ଦେଇ ବର୍ତ୍ତମାନ ଏଠି ସମସ୍ତେ ଧାରଣାରେ ବସିଛନ୍ତି। ଦେଖନ୍ତୁ ସିଧାସଳଖ ବର୍ତ୍ତମାନ ଚାଲିଛି, ବିଜେପି କର୍ମୀମାନେ ଅଛନ୍ତି, ବିଜେପି ନେତା ଅଛନ୍ତି, ଏବଂ ଆନ୍ଦୋଳନ ଚାଲିଛି, ରାଜ୍ୟ ସରକାରଙ୍କ ଉପରେ ବସୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ଜାଣିଥିବେ ଯେ ରାଜ୍ୟ ସଭାପତି ଯିଏ ରହିଛନ୍ତି, ବିଜେପି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ବ୍ଲକରେ ବ୍ଲକ ଅଫିସ ଘେରାଉ କରୁଛି ବିଜେପି। କାରଣ ବାରମ୍ବାର ଦୁର୍ନୀତିର ଖବର ଆସୁଛି ଓଡ଼ିଶା ସରକାରଙ୍କ ବିରୁଦ୍ଧରେ, ତେଣୁକରି ବିଜେପି ପ୍ରତ୍ୟେକ ବ୍ଲକ ଅଫିସକୁ ଘେରାଉ କରୁଛି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବିଜେପି ରାଜ୍ୟ ସମ୍ପାଦକ ଇରାସେ, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଦେଖନ୍ତୁ, ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିରେ ବୁଡ଼ି ରହିଛି। ସାରା ଓଡ଼ିଶାରେ ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ବ୍ଲକ ଘେରାଉ କରୁଛୁ। ଅମ୍ବାମନା ଭଟଲି ବ୍ଲକ ସରିଲା ପରେ ସହେଲା ବ୍ଲକରେ ହଜାର ହଜାର ସଂଖ୍ୟାରେ ମାଆ ଭଉଣୀମାନେ ଏବଂ ପ୍ରାଣ ଜନତା ଘେରାଉ କରିଛନ୍ତି। ଆଜି ଯେଉଁ କଥା ଦେଖିବେ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥାରେ ହେଉ, ସେ ଯଦି କହିବେ ଲେଟ୍ରିନ୍ର କଥା ହେଉ, ଏବଂ ଯଦି କହିବେ ପିସି କାରବାରର କଥା ହେଉ, ସବୁ ଜାଗାରେ ପିସି କାରବାର ଚାଲିଛି। ଏବଂ ତା ସାଙ୍ଗେ ସାଙ୍ଗରେ ଆଉ ଦାବି ରହିଛି ଚାଷୀମାନଙ୍କ ଦାବି, ଯେ ଆଜି ପର୍ଯ୍ୟନ୍ତ ଯେଉଁ ପେଟା କୁହା କଥା, ତାଙ୍କ ପଇସା ମିଳିବା କଥା, ଇନ୍ସୁରାନ୍ସ ମିଳିବା କଥା, ଏବଂ ତା ସାଙ୍ଗେ ସାଙ୍ଗରେ ଯେଉଁ ଗୁଣ୍ଡାଗର୍ଦି ଧାରାଗିରି ଚାଲିଛି, ଖାସ କରିକି ଭଟଲି ବିଧାନସଭାରେ, ତାର ପ୍ରତିବାଦରେ ଆଜି ହଜାର ହଜାର ସଂଖ୍ୟାରେ ଆମେ ବ୍ଲକ ଘେରାଉ କରୁଛୁ। ଯେଉଁଭଳି ଭାବରେ ଏହି ସରକାରର ବିଧାୟକମାନେ ଯେଉଁଭଳି ଭାବରେ ଗୁଣ୍ଡାରାଜ କରୁଛନ୍ତି, ସ୍ଥାନୀୟ ବିଧାୟକ ସୁଶାନ୍ତ ସିଂ ଯେଉଁଭଳି ଭାବରେ ଗୁଣ୍ଡାଗର୍ଦି କରୁଛନ୍ତି, ସେ ଗୁଣ୍ଡା ଚଳିବ ନାହିଁ। ଏବଂ ଆଗାମୀ ଦିନରେ ଯେଉଁ ଲଢ଼େଇ ଆରମ୍ଭ ହୋଇଛି, ଲଢ଼େଇ ଜୋରଦାର ହେବ, ଏବଂ ଆମକୁ ଦେଖୁଥିବେ ଯେପର୍ଯ୍ୟନ୍ତ ଲୋକଙ୍କୁ ନ୍ୟାୟ ମିଳିବ ନାହିଁ ସେ ପର୍ଯ୍ୟନ୍ତ ଆଜି ଲଢ଼େଇ ରହିବ ନାହିଁ। ଏବଂ ଏହା ସଙ୍ଗେ ସଙ୍ଗରେ ଆମେ ତହସିଲ ଅଫିସ ପାଖରେ ଅଛି, ତାକୁ ମଧ୍ୟ ଏପର୍ଯ୍ୟନ୍ତ ଦେବୁ। ଏବଂ ଚାଷୀମାନଙ୍କ ଯେଉଁ ସମସ୍ୟା ରହିଛି, ପୁରା ବରଗଡ଼ ଜିଲ୍ଲାରେ, ସାରା ଓଡ଼ିଶାରେ ଯେଉଁ ପ୍ରଥା MSC ପ୍ରାଇଜ୍ ଅଛି, ସେ ପର୍ଯ୍ୟନ୍ତ MSC ପ୍ରାଇଜ୍ ଲୋକ ପାଉନାହାନ୍ତି। ତ ଆଜି ସଭା, ବିରାଟ ସଭା ଚାଲିଛି, ପାଖାପାଖି 5000 ଅଧିକ ଲୋକ ଆଜି ସାମିଲ ହୋଇଛନ୍ତି ସ୍ୱତଃପ୍ରତ ଭାବରେ, ଏବଂ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ, ଲଢ଼େଇ ହେବ। 2024 ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ, ଏବଂ ବିଜୟର ଯେଉଁ ସ୍ୱାଦ ହେବ ସେ ସହେଲା ବ୍ଲକରୁ ଆରମ୍ଭ ହେବ, ଏ କଥା ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଆଜି ସହେଲା ବ୍ଲକ ଆଉ ତହସିଲ ଉଭୟକୁ ଭାରତୀୟ ଜନତା ପାର୍ଟି ଘେରାଉ କରିଛେ। ବ୍ଲକରେ ଯେନ୍ ଦୁର୍ନୀତି ହେଉଛେ, ପ୍ରଧାନମନ୍ତ୍ରୀ ଆବାସ ଚୟନ କ୍ଷେତ୍ରରେ ହେଉ, କିମ୍ବା ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଭତ୍ତା ଯେନ୍ ବଣ୍ଟା ହେଉଛେ ସେଥିର ଚୟନ କ୍ଷେତ୍ରରେ, NRGA କାମ କ୍ଷେତ୍ରରେ, ଏ ଦୁର୍ନୀତି ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଭଟଲି ବିଧାନସଭା ପକ୍ଷରୁ ସହେଲା ବ୍ଲକକେ ଘେରାଉ କରାଯାଇଛେ। ଏବଂ ଅଦିନିଆ ବର୍ଷାରେ ଯେନ୍ ଚାଷୀ ଭାଇମାନଙ୍କର ଫସଲ କ୍ଷତି ହେଇଛେ, ଇନପୁଟ ସବସିଡ଼ି ଦାବି କରିକିରି, ଇନ୍ସୁରାନ୍ସ ଦାବି କରିକିରି, ଇଲେକ୍ଟ୍ରିକ୍ ବିଲ୍କେ ଚାଷୀ ଲାଗି ସମ୍ପୂର୍ଣ୍ଣ ରୂପେ ଛାଡ଼ କରବାର୍ ଲାଗି, ଗୋଟେ ଶୀତଳ ଭଣ୍ଡାର ସହେଲା ବ୍ଲକରେ ସ୍ଥାପନ କରବାର୍ ଲାଗି, ଏନ୍ତା ବିଭିନ୍ନ 6 ଦଫା ଦାବି ନେଇକରି ତହସିଲଦାରକୁ ଦାବିପତ୍ର ଦିଆଯିବ, ଏବଂ ତହସିଲଦାର ଏବଂ BDOଙ୍କୁ ଏକା ସାଙ୍ଗେ ଆଜି ଇନୁ ଘେରାଉ କରାଯାଇଛି। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ବିଜେପି ବ୍ଲକ ଘେରାଉ କରିଛି ସୋହେଲା ବ୍ଲକର, ଏବଂ ତହସିଲ କାର୍ଯ୍ୟାଳୟ ଘେରାଉ କରିଛି ରାଜ୍ୟ ବିଜେପି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।